नमस्कार ओडिशा जॉब डिटेल्स को प्रथमे आपन मानको स्वागत देखो फ्रेंड्स वर्तमान आपन मानकर एक नुवा गाइडलाइन आसी जाइछि ओडिशा पुलिस रो कनेस्टबल रो नियुक्ति लागे जदि आपन माने 2021 रो गाइडलाइन्स देखि छन ताल बहुत बेटर रहिछि आपन मान पई बहुत क्राइटेरिया चेंजेस करा जाइछि पूर्वर जो फिजिकल थिला ताकु संपूर्ण रूपे बदलि दिया जाइछि केवल रनिंग एवं लॉन्ग जंप को रखा जाइछि रिटिन रे केवल 100 मार्क रो रिटिन रहिछि आपन मान पई पूर्वर जहा जहा गाइडलाइन्स थिला सब किछि चेंजेस करा जाइछि वर्तमान रो नुवा रिक्रूटमेंट रो प्रोसेस अनुसार 2021 परटु ओडिशा पुलिस रो एई गाइडलाइन्स आपन मानकर धार्य करा जाइछि जोंथरे कि आपन मानकु नेक्स्ट रो एग्जाम को प्रिपरेशन करबाकु पडिवो तबे मु आपन मानकु ए वीडियो टी काहे कि बनैथिली ना आपन मानकु डिटेल से जणयाकु चाहुथिली जे ओडिशा पुलिस रे कनेस्टबल टी हबाकु हेले आपन मानकर जो नुवा गाइडलाइन्स आसी सेटा आपन जानिले ही भविष्यत रे आपन मानकु रिक्रूटमेंट आसला पोरे आपन माने सेति पई भलसे प्रिपरेशन हेइथिबे जदि से विषय रे आपन माने पूर्वरु अवगत तेणुकर मुकूक से भिडोटी प्रोभाइड करी तेज भिडोटी प्रोभाइड कर सारापर बहुत पिलांकर बहुत डाउट रही जाता जो मैंने कि कमेंट करते कि पिलांकर कमेंट रिप्लाय मुझे किसी पिला मत ह्वाट्सअप टेलीग्राम मध्यम जोजोग करते जार रिप्लाय मुझे कि पिला रिप्लाय दे पार नी बहुत सारा पिला डाउट मन रही जाता तेज ए भिडियो मध्यम आपर जो क्यूरी थी जो प्रश्न था से प्रश्नर उत्तर मुझे रखी ओडिशा पुलिस कनेस्टबल टू आरंभ कर सब इन्स्पेक्टर पर्यटन जहाँ जहाँ प्रश्न आपने पचारे से सबूर उत्तर मुझे सेयार करी बर्तमान भिडियो तेज भिडियोट शेष जाए देखिए जदि आपण मन में भी डाउट होती निश्चित रूप भिडियो देखला आपर से डाउट क्लीयर हो आशा करुच्ची तेज चलत भिडियो टी आरंभ करवा कि पूर्व आपँ छोटिया अनुरोध टे करी चैनल को प्रथम थर विजिट करते चैनल को सब्सक्राइब करने बे नोटिफिकेशन बेल को क्लिक करके ऑल रे सेट करेंगे टाइम टू टाइम आपने गुरुत्वपूर्ण अपडेट आम चैनल जरिए पारे भिडियो को निश्चित रूप लाइक करेंगे सांग सहित सेयार करके जमार भूलें ना एवं हाँ आपण मानक भलपाई आपण मान सुविधा निम्ते भिडियो डिस्क्रिप्शन में आपण मानक आम टेलीग्राम और ह्वाट्सअप ग्रुप्र लिंक मिल जाव जोटी क्लिक करके आपम सहित कनेक्ट ही रही पारे और लाटेस्ट जहाँ भी अपडेट आसो मुझ आगो ह्वाट्सअप टेलीग्राम मध्यम प्रोभाइड करुच्ची जॉइन करेंगे आपश्चित रूपए जाथे तेज प्रथम प्रश्नटी आपर कि पिला पचारे सार आम केमी ओडिशा पुलिस आप्लाय करू देखो वर्तमान समय यार फुल नोटिफिकेशन आसीनी नुआ रिक्रूटमेंट प्रोसेस टी केवल जारी करी भविष्य में आपण मानकर यार फुल नोटिफिकेशन टी आसी जाए जो थे कि आपण डिटेल्स क्राइटेरिया मेनसन रही थी तापर आप्लाय करेंगे कितु किपर आवेदन करेंगे ना ऑनलाइन माध्यम आवेदन करेंगे नुआ गाइडलाइंस अनुसार आपर जो सिचुएशन चली कोरोना सिचुएशन से वर्तमान अफ ऑफलाइन आवेदन प्रक्रिया रही ना केवल ऑनलाइन माध्यम रे आपण माने एहाकु अप्लाई करि परिबे ऑनलाइन रो साइट कोन रहबो ना ओपीआरबी ओडिशा पुलिस रिक्रूटमेंट बोर्ड जहाँ बोर्ड माध्यम रे आपण माने ऑनलाइन माध्यम रे फॉर्म को अप्लाई करि परिबे सब इन्स्पेक्टर पाई मध्य आपण माने ऑनलाइन रे अप्लाई करि परिबे ओडिशा पुलिस रो कनेस्टेबल पाई मध्य अप्लाई करि परिबे तबे आगामी दिन मानक रे आपण मानक जो रिक्रूटमेंट आसीबार अछि ता ओडिशा पुलिस रो सिविल कनेस्टेबल कमिश्नरेट पुलिस कनेस्टेबल एवं जीआरए पदवी रे वैकेंसी आसीबार अछि किंतु इलेक्शन परे आपण मानक रो 10th क्वालिफिकेशन बेसिक जॉब आसीबार अछि जोटा कि ओडिशा पुलिस तरफ रहइबो बाटालियन रे नियुक्ति जोटा कि आपण मानक रो ओआईएसएफ आउ गोटे रोचे आपण मानक आईआरबी एवं आपण मानक रोचे ओएसएपी जो थे कि आपण मानक वैकेंसी देखा मिल इलेक्शन परे आपण मानक सब निजुक्ति आसीज आपण मैंने जानते आपण मानक वैकेंसी जी परिमाण रही परिमाण बर्तमान बाहर ना कारण है आपण मानक सिचुएसन बर्तमान ओडिशा जो सिचुएसन दे गति करें रिक्रूटमेंट प्रोसेस काढ़ू ना कारण है आपण मैंने जदि बर्तमान रिक्रूटमेंट बाहर पड़ो रिक्रूटमेंट प्रोसेसटा जोटी पिला जी इंटरव्यू देते से तो बहुत पिला होते जहाद्वर कि कोरोनार सिम्टम को खेल में बहुत सहज हो सेतिपाई गवर्नमेंट रो गाइडलाइंस अनुसार आपण मानकर डिले करा जाउची आउ किछि दिन भितरे इलेक्शन सरला परे परे आपण मानकर निश्चित रूपे आसीबो सेतबळ को आपण मानकर कोरोना सिचुएशन को कंट्रोल करा जाइथिबो आपण माने जानि परिबे एवं रिक्रूटमेंट रो प्रोसेस अनुसार आपण माने जाकि रिक्रूटमेंट रे भाग नै परिबे ऑनलाइन रे फॉर्म को अप्लाई करि परिबे तबे परवर्ती प्रश्नटी आपण मानन पई रहितला जोटा कि आपण माने पचारिथिले ओडिशा पुलिस रे हमर ओडिशा पुलिस रे आपण मानकर सैलरी केते रहे देखो फ्रेंड जी भी पचारथले म आपण मानु कह रखबी आपण माने जदि जे कोनोसे डिपार्टमेंट रे चाकरी करछंती तार ग्रेडेशन वाइज पोस्टिंग रहिताए ग्रुप ए ग्रुप बी ग्रुप सी ग्रुप डी जदि आपण माने ग्रुप ए ग्रुप बी ग्रुप सी ग्रुप डी अनुसार चाकरी पसंद ताले आपण मानकर कैटेगरी वाइज दरमा टिके डिफरेंट रहिबो देखो ओडिशा पुलिस क्षेत्र रे आपण मानकर जदि तळ आडु आमे देखिबा तबे होमगार्ड पोस्ट में जदि आपण माने नियुक्ति पाउछंती ताहले तार बेसिक दरमा 9000 टका भितरे रहिबो
ଯାହାକି ଟାଇମ୍ ଟୁ ଟାଇମ୍ ବଢ଼ିବାରେ ଲାଗିଛି, କିନ୍ତୁ ଆପଣମାନଙ୍କର ପର୍ ମନ୍ଥ ହିସାବରେ 9,000 ଟଙ୍କା ସାଲାରି ରହିବ। ତାପରେ ଉପରେ ଆସୁଛି ଏଇଟା ଆପଣମାନଙ୍କର କନେଷ୍ଟବଲ, ଯେଉଁଟାକି ଆପଣମାନଙ୍କର 5,200ରୁ 20,200 ଟଙ୍କା ପର୍ଯ୍ୟନ୍ତ ରହିବ, କିନ୍ତୁ ଏସବୁ କଣ୍ଟ୍ରାକ୍ଚୁଆଲ ବେସିକ୍ ଜବ୍। ନେକ୍ସଟ ଆସିବରେ ଆପଣମାନଙ୍କର ସବ୍ ଇନ୍ସପେକ୍ଟର, ଯେଉଁଥିରେ କି ରିକ୍ରୁଟମେଣ୍ଟ ରହିଲା ପରେ ଆପଣମାନଙ୍କର ଦରମା ଯାହା ହେଲେ ବି ଆପଣମାନଙ୍କୁ ପର୍ ମନ୍ଥ ହିସାବରେ 12,000ରୁ 15,000 ଟଙ୍କା ମିଳିବ। କାହିଁକି ନା ଏଇଟା ଆପଣମାନଙ୍କର ଫ୍ରେଣ୍ଡସ୍ ଗ୍ରୁପ୍ ସି ପୋଷ୍ଟ ହୋଇଯିବ, ଯେଉଁଥିରେ କି ସବ୍ ଇନ୍ସପେକ୍ଟରରେ ଆପଣମାନଙ୍କୁ ନିଯୁକ୍ତି ମିଳିବ। ତେବେ ଦରମା ଆପଣମାନଙ୍କ ଗ୍ରୁପ୍ ସି ଅନୁସାରେ 12,000ରୁ 15,000 ଟଙ୍କା ଦରମା ମିଳିବ, କିନ୍ତୁ ଗ୍ରୁପ୍ ଡି ବା ଆପଣମାନଙ୍କର ହୋମଗାର୍ଡ଼ ପାଇଁ 9,000 ଟଙ୍କା ଦରମା ରହିବ। ଗ୍ରୁପ୍ ଆପଣମାନଙ୍କର ଯେଉଁ କନେଷ୍ଟବଲ୍ ଲେବୁଲ୍ର ଯେଉଁ ନିଯୁକ୍ତି ରହିବ ସେଥିରେ ଆପଣମାନଙ୍କ ଦରମା 5,200ରୁ ଆରମ୍ଭ କରିକି 20,200 ପର୍ଯ୍ୟନ୍ତ ରହିବ, ଯେଉଁଟାକି ଆପଣମାନଙ୍କର ଲଗାତାର 6 ବର୍ଷ ଯାଏଁ ରହିବ, ଏବଂ 6 ବର୍ଷ ପରେ ଆପଣମାନଙ୍କୁ ରେଗୁଲାର କରିଦିଆଯିବ। ତାପରେ ବେସିକ୍ ସାଲାରି ଆପଣମାନଙ୍କର ଯେମିତି ଥିଲା ପୂର୍ବରୁ ସେହି ଅନୁସାରେ ବଢ଼ିବ। ତେବେ ଆଉ ଗୋଟିଏ ପ୍ରଶ୍ନ ରହିଥିଲା ଆପଣମାନଙ୍କ ମଧ୍ୟରୁ, ପଚାରିଥିଲେ ହ୍ୱାଟ୍ ଇଜ୍ ଦ ଏଜୁକେସନାଲ କ୍ୱାଲିଫିକେସନ୍ ଫର୍ ଓଡ଼ିଶା ପୁଲିସ। ଦେଖନ୍ତୁ, ଯଦି ଆପଣମାନେ କ୍ୟାଟେଗୋରି ୱାଇଜ୍ ଚିନ୍ତା କରିବେ, ଆପଣମାନଙ୍କର ଭିନ୍ନ ଭିନ୍ନ କ୍ରାଇଟେରିଆ ରହୁଛି, ଭିନ୍ନ ଭିନ୍ନ କ୍ୱାଲିଫିକେସନ୍ ଆବଶ୍ୟକ ରହୁଛି। ରିସେଣ୍ଟଲି ଆପଣମାନଙ୍କର ଯେଉଁ କ୍ରାଇଟେରିଆ ରହିଛି ସେଥିରେ ଆପଣମାନଙ୍କର ଓଡ଼ିଶା ପୁଲିସର କନେଷ୍ଟବଳ ପାଇଁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ +2 ପାସ୍ କରିଥିବା ନିଶ୍ଚିନ୍ତ ରୂପେ ଆବଶ୍ୟକ ରହିବ। ଯଦି ହୋମଗାର୍ଡ଼ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସେ ସେଥିରେ 10ମ ପାସ୍ ପିଲା ଆପ୍ଲାଏ କରିପାରିବେ, ଯେଉଁମାନେ 10ମ ପାସ୍ କରିଛନ୍ତି ସେମାନେ ନିଶ୍ଚିନ୍ତ ରୂପେ ଆବେଦନ କରିପାରିବେ। କିନ୍ତୁ ଓଡ଼ିଶା ପୁଲିସ ତରଫରୁ ଯେଉଁ ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ ରହିଥାଏ, ଯେକୌଣସି ଡିପାର୍ଟମେଣ୍ଟରେ ଆପଣମାନଙ୍କର ଗ୍ରାଜୁଏସନ୍ ବା +3 ଆବଶ୍ୟକ କରିଥାଏ। ଯଦି ଆପଣମାନେ ଓଡ଼ିଶା ପୁଲିସରେ କନେଷ୍ଟବଳ ହେବାକୁ ଚାହୁଁଛନ୍ତି, ତାହେଲେ +2 ପାସ୍। ଯଦି ଆପଣମାନେ ହୋମଗାର୍ଡ଼ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର 10ମ ପାସ୍। ଏବଂ ଆପଣମାନଙ୍କର ଯଦି ସବ୍ ଇନ୍ସପେକ୍ଟର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଗ୍ରାଜୁଏସନ୍ ଆବଶ୍ୟକ କରୁଛି। ବାଟାଲିୟନ୍ ତରଫରୁ ଯଦି ଆପଣମାନେ ନିଯୁକ୍ତି ପାଉଛନ୍ତି ଓଏସ୍ଏଫ୍ ଆଇଆର୍ବି, କିମ୍ବା ଆପଣମାନଙ୍କର ଯେଉଁ ଆପଣମାନଙ୍କର ରହିଛି ଓଆଇଏସ୍ଏଫ୍ ଯେଉଁ ରିକ୍ରୁଟମେଣ୍ଟ ରହିଛି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ସେଥିରେ ମଧ୍ୟ ଏଜୁକେସନାଲ କ୍ୱାଲିଫିକେସନ୍ 10ଥ ପାସ୍ ରଖାଯାଇଛି। ତେବେ ଆପଣମାନେ ଜାଣିପାରିଲେ, ସିଓର ହୋଇପାରିଲେ, ଆପଣମାନଙ୍କର ବାଟାଲିୟନ୍ ତରଫରୁ ଯେଉଁ ନିଯୁକ୍ତି ଆସିବ ସେଥିରେ 10ଥ ପାସ୍ ଏଜୁକେସନାଲ କ୍ୱାଲିଫିକେସନ୍ ରହିବ। ଯଦି ଓଡ଼ିଶା ପୁଲିସର ସିଭିଲ କନେଷ୍ଟବଳ ତରଫରୁ ରହିବ, ତାହେଲେ ଆପଣମାନଙ୍କର ସବ୍ ଇନ୍ସପେକ୍ଟର ପାଇଁ +3 କ୍ୱାଲିଫିକେସନ୍, ଓପି ପାଇଁ ଆପଣମାନଙ୍କର +2 କ୍ୱାଲିଫିକେସନ୍, ଏବଂ ହୋମଗାର୍ଡ଼ ପାଇଁ 10ଥ କ୍ୱାଲିଫିକେସନ୍। ଆଉ ଗୋଟିଏ ପ୍ରଶ୍ନ ରହିଥିଲା ଏଥିମଧ୍ୟରେ ଆପଣମାନଙ୍କର, କିଏ ଗୋଟେ ପଚାରିଥିଲେ ଯେଉଁଟାକି ମୋ ନଜରରେ ରହିଛି, ଯିଏକି ପଚାରିଥିଲେ ଆପଣମାନଙ୍କର ଓଡ଼ିଶା ପୁଲିସର ଟ୍ରାଫିକ୍ ପୋଲିସ ପାଇଁ କ'ଣ ଏଜୁକେସନାଲ କ୍ୱାଲିଫିକେସନ୍ ରହିବ। ତେବେ ଦେଖନ୍ତୁ ଫ୍ରେଣ୍ଡ, ଟ୍ରାଫିକ୍ ପୋଲିସରେ ଆପଣମାନଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନ୍ ଆବଶ୍ୟକ କରୁଛି, ତାହା +2 ପାସ୍ ବି ଆବଶ୍ୟକ କରୁଛି, କିନ୍ତୁ ରିଟିନ୍ ଏଥିରେ ଟିକିଏ ଅଲଗା ରୁହେ, ଆପଣମାନଙ୍କର ଓଡ଼ିଶା ପୁଲିସଠୁ ଭିନ୍ନ ରୁହେ। 2018 ପୂର୍ବରୁ ଗୋଟିଏ ଥର ଆପଣମାନଙ୍କର ଟ୍ରାଫିକ୍ ପୋଲିସ ବାହାରିଥିଲା, ଯଦି କିଏ ଦେଇଥିବେ ଆପଣମାନେ ନିଶ୍ଚିନ୍ତ ରୂପେ ଜାଣିଥିବେ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କର ରହିଥିଲା ଯେ ସାର୍, ଆପଣମାନେ ଆପଣଙ୍କୁ କହିବାକୁ ପଡ଼ିବ ଯେ ସବ୍ ଇନ୍ସପେକ୍ଟର ପାଇଁ ଆମର ଫିଜିକାଲି ଟେଷ୍ଟ କ'ଣ ରହିଥାଏ। ଯଦି ଆମେ ସବ୍ ଇନ୍ସପେକ୍ଟରରେ ଯାଉଛୁ ଫିଜିକାଲି ଟେଷ୍ଟ ପାଇଁ, ସେଥିରେ ଆମକୁ କ'ଣ କ'ଣ ଫିଜିକାଲ ଟେଷ୍ଟ ଦେବାକୁ ପଡ଼ିବ, ତେବେ ମୁଁ ଆପଣମାନଙ୍କୁ କହି ରଖିବି, ଫିଜିକାଲ ଟେଷ୍ଟରେ ଆପଣମାନଙ୍କର ବାସ୍ ବହୁତ କମ୍ କ୍ରାଇଟେରିଆ ରହିଛି। ଆପଣମାନଙ୍କୁ 1600 ମିଟର ରନିଂ କରିବାକୁ ପଡ଼ିବ, ଲଙ୍ଗ ଜମ୍ପଟିଏ କରିବାକୁ ପଡ଼ିବ, ହାଇ ଜମ୍ପଟିଏ କରିବାକୁ ପଡ଼ିବ। ଏଥିରେ ଆପଣମାନେ କ୍ୱାଲିଫାଇ ହେଲେ ଆପଣମାନଙ୍କୁ ନେକ୍ସଟ ପର୍ଯ୍ୟାୟକୁ ଡକାଯିବ। ଏଥିପାଇଁ ଆପଣମାନଙ୍କର 1600 ମିଟର ପାଇଁ କିଛି କ୍ରାଇଟେରିଆ ରହିଛି, ସମୟ ବ୍ୟବଧାନ ମଧ୍ୟରେ ଆପଣମାନେ ଉତ୍ତୀର୍ଣ୍ଣ ହେବେ। ଲଙ୍ଗ ଜମ୍ପ ପାଇଁ ଆପଣମାନଙ୍କୁ 3ଟି ଚାନ୍ସ ମିଳିବ, ଯେଉଁଟାକି ଆପଣମାନଙ୍କର 12 ଫୁଟର ଲଙ୍ଗ ଜମ୍ପଟିକୁ କରିବାକୁ ପଡ଼ିବ, ଏବଂ ହାଇ ଜମ୍ପ ପାଇଁ ଆପଣମାନଙ୍କର ଚାନ୍ସେସ୍ ମିଳିବ 4 ଫୁଟର ଚାନ୍ସ, ଯେଉଁଟାକି 4 ଫୁଟ ରହିଛି, ସେଥିରେ ଆପଣଙ୍କୁ 3ଟି ଚାନ୍ସ ମିଳିବ। କିନ୍ତୁ ଏସବୁ ଆପଣମାନଙ୍କର ମେଲ୍ କାଟେଗୋରିର ପିଲାମାନଙ୍କ ପାଇଁ, ଫିମେଲ୍ କାଟେଗୋରିର ପିଲାମାନଙ୍କ ପାଇଁ ସେମ୍ କ୍ରାଇଟେରିଆ ରହିଛି, କିନ୍ତୁ ଆପଣମାନଙ୍କର ଯେମିତି ରିଲାକ୍ସେସନ୍ ରହିଥାଏ ମେଲ୍ ଫିମେଲ୍ଙ୍କ ଭିତରେ, ସେମିତି ରିଲାକ୍ସେସନ୍ ରହିଛି। ଆପଣମାନଙ୍କର 1600 ମିଟରରେ ଟିକିଏ ସମୟ ବ୍ୟବଧାନ ଅଧିକ ରହିଛି, ଲଙ୍ଗ ଜମ୍ପକୁ ଟିକିଏ ଆପଣମାନଙ୍କର କମେଇ ଦିଆଯାଇଛି, ହାଇ ଜମ୍ପକୁ ମଧ୍ୟ କମେଇ ଦିଆଯାଇଛି। ହାଲାକି ଇଏ ପୁରୁଣା ନୋଟିଫିକେସନ୍ ଅନୁସାରେ ମୁଁ ଆପଣମାନଙ୍କୁ କହି ରଖୁଛି, ଯାହାକି ବର୍ତ୍ତମାନ ସମୟରେ ନୂଆ କିଛି ଆସେ ନାହିଁ, ପୁରୁଣା ଯାହାକି ପୁରୁଣା ଥିଲା ପୂର୍ବରୁ ଆପଣମାନଙ୍କର ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟର ସମ୍ବନ୍ଧିତ ନୋଟିଫିକେସନ୍ରେ ଯାହା ଥିଲା ସେଇ ନୋଟିଫିକେସନ୍ ଅନୁସାରେ ମୁଁ ଆପଣମାନଙ୍କୁ କହି ରଖୁଛି। ଯଦି ବର୍ତ୍ତମାନ ସମୟରେ କିଛି ନୂଆ ନୋଟିଫିକେସନ୍ ଆସେ, ତାହେଲେ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ସେ ବିଷୟରେ ଜଣାଇପାରିବି। ତେ ପରବର୍ତ୍ତୀ ପ୍ରଶ୍ନଟି ରହିଥିଲା ଆପଣମାନଙ୍କର ଯେ ସାର୍, ଓଡ଼ିଶା ପୁଲିସର ସବ୍ ଇନ୍ସପେକ୍ଟର ପାଇଁ ଆମର ଏଜ୍ କ୍ରାଇଟେରିଆ କ'ଣ ରହୁଛି, ଏସ୍ଆଇର ଏଜ୍ କ୍ରାଇଟେରିଆ କ'ଣ ରହୁଛି। ତେବେ ଦେଖନ୍ତୁ, ଆପଣମାନଙ୍କର ନର୍ମାଲି ବୟସ ସୀମା 21 ବର୍ଷରୁ ଆରମ୍ଭ କରିକି 25 ବର୍ଷ ଭିତରେ ହୋଇଥିବ, ୟୁ ଆର୍ କ୍ୟାଣ୍ଡିଡେଟ୍। ତେବେ ୟୁ ଆର୍ ବା ଅନରିଜର୍ଭ ବା ଜେନେରାଲ କାଟେଗୋରିର ପିଲାମାନଙ୍କ ପାଇଁ 21 ବର୍ଷରୁ 25 ବର୍ଷ ଭିତରେ ହୋଇଥିଲେ, ଆପଣମାନଙ୍କର ଯେତେବେଳେ ବି ରିକ୍ରୁଟମେଣ୍ଟ ଆସିବ ସେହି ବର୍ଷର ପ୍ରଥମ ମାସର 1 ତାରିଖ ସୁଦ୍ଧା, ମନେକର ଏଇ 2022ରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବାର ଅଛି, ତେବେ ଆପଣମାନଙ୍କର ଏଜ୍ କ୍ରାଇଟେରିଆ କେମିତି କାଉଣ୍ଟ କରାଯିବ ନା, 1/1/2022 ସୁଦ୍ଧା ଆପଣମାନଙ୍କର ବୟସ ସୀମା ଯଦି 21 ବର୍ଷରୁ 25 ବର୍ଷ ଭିତରେ ହେଉଥିବ, ତାହେଲେ ଆପଣମାନେ ସବ୍ ଇନ୍ସପେକ୍ଟରର
ପାଇଁ ଆପ୍ଲାଏ କରିପାରିବେ। ଏଥିସହିତ ଆପଣମାନଙ୍କର ଯଦି ଆମେ ଦେଖିବା ଏସ୍ସି ଏସ୍ଟି ଓବିସି କାଟଗୋରିର ପିଲାମାନଙ୍କ ପାଇଁ ଯେଉଁଥିରେ କି ବୟସ ସୀମା କୋହଳ କରାଯାଇଥାଏ, ଆପଣମାନେ ଜାଣିଥିବେ 3 ବର୍ଷ 5 ବର୍ଷ ଏବଂ 7 ବର୍ଷ ବୟସ ସୀମା କୋହଳ କରାଯାଇଥାଏ। ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯେମିତି ଗାଇଡ଼ଲାଇନ୍ସ ଥିଲା ପୂର୍ବରୁ, ବର୍ତ୍ତମାନ ମଧ୍ୟ ସେହି ଗାଇଡ଼ଲାଇନ୍ସ ରହିବ। ସେହି ଗାଇଡ଼ଲାଇନ୍ସ ଅନୁସାରେ ଆପଣମାନେ ଏହାକୁ ଭରିପାରିବେ, ଏହି ଫର୍ମକୁ ଆପ୍ଲାଏ ବି କରିପାରିବେ। ଆଉ ଗୋଟିଏ ଭାଇ ଆମର ପ୍ରଶ୍ନ କରିଥିଲେ ଯେ ଓଡ଼ିଶା ପୋଲିସର କନେଷ୍ଟେବଳ ପାଇଁ ଏଜ୍ କ୍ରାଇଟେରିଆ କ'ଣ ରହିବା ଆବଶ୍ୟକ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆଜିର ଭିଡ଼ିଓ ଦେଖିଛନ୍ତି ତାହେଲେ ଆପଣମାନେ ନିଶ୍ଚିନ୍ତ ରୂପେ ଜାଣିଥିବେ, ଅଥବା ଯଦି ଦେଖିନାହାନ୍ତି ତାହେଲେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହି ରଖୁଛି। ଏଇ ଯେଉଁ ନୂଆ ରିକ୍ରୁଟମେଣ୍ଟ ଆସିଯାଇଛି, ନୂଆ ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆସିଯାଇଛି, ଯେଉଁଥିରେ କି ଆପଣମାନଙ୍କର କ୍ରାଇଟେରିଆ ଚେଞ୍ଜେସ୍ କରାଯାଇଛି, ଫିଜିକାଲ ରିଟେନ୍ ସବୁ କ୍ରାଇଟେରିଆ ଚେଞ୍ଜେସ୍ କରାଯାଇଛି। ସେଥିରେ ଗୋଟେ ଜିନିଷ ମେନ୍ସନ୍ ରହିଛି ଯେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ ଯେତେବେଳେ ଏହାର ରିକ୍ରୁଟମେଣ୍ଟ ଆସିବ, କିନ୍ତୁ ଆପଣମାନଙ୍କର ବୟସ ସୀମା 18 ବର୍ଷରୁ 23 ବର୍ଷ ହେଉଥିବା ଆବଶ୍ୟକ ରହିଛି। ୟୁଆର କ୍ୟାଟେଗୋରି, ୟୁଆର ବା ଅନରିଜିଡ଼ ବା ଜେନେରାଲ କ୍ୟାଟେଗୋରିର ପିଲାମାନଙ୍କ ପାଇଁ 18 ବର୍ଷରୁ 23 ବର୍ଷ ଭିତରେ ହୋଇଥିଲେ ଆପଣମାନେ ଫର୍ମକୁ ଆପ୍ଲାଏ କରିପାରିବେ। ଏଥିସହିତ ଆପଣମାନଙ୍କର ଯଦି ଆମେ ଏସ୍ସି ଏସ୍ଟି ଓବିସି କାଟେଗୋରି ପିଲାମାନଙ୍କର ଦେଖିବା, ସେମାନଙ୍କର ବୟସ ସୀମା ସେମିତି କ୍ରାଇଟେରିଆ ଚେଞ୍ଜେସ୍ କରାଯାଇଛି, 25 ବର୍ଷ 27 ବର୍ଷ ଏବଂ 30 ବର୍ଷ ଭିତରେ ରଖାଯାଇଛି। ଆପଣମାନେ ଚାହିଁଲେ ଫୁଲ୍ ନୋଟିଫିକେସନର ଲିଙ୍କ ଆମ ଟେଲିଗ୍ରାମରେ ଦିଆଯାଇଛି, ସେଥିରେ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଆଉ ଗୋଟିଏ ପ୍ରଶ୍ନ ଥିଲା ଆପଣମାନଙ୍କର ମଧ୍ୟରୁ କେହି ଜଣେ ପଚାରିଥିଲେ ଯେ ପ୍ରଶ୍ନଟି ଏହା ରହିଛି ଆପଣମାନଙ୍କର, ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରେ ଯେଉଁ ରିକ୍ରୁଟମେଣ୍ଟ କରାଯାଏ ସେସବୁ କ'ଣ କଣ୍ଟ୍ରାକ୍ଚୁଆଲ ବେସିକ୍? ତେବେ ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖିବି, ଓଡ଼ିଶା ପୋଲିସର ଯେଉଁ ରିକ୍ରୁଟମେଣ୍ଟ ରହିବ 2011 କିମ୍ବା 2013 ପରଠୁ ଯେଉଁ ଯେଉଁ ରିକ୍ରୁଟମେଣ୍ଟ ଆପଣମାନଙ୍କର ଆସୁଛି ସେ ସବୁ ଡିପାର୍ଟମେଣ୍ଟର ରିକ୍ରୁଟମେଣ୍ଟକୁ କଣ୍ଟ୍ରାକ୍ଚୁଆଲ ବେସିକ୍ ରିକ୍ରୁଟମେଣ୍ଟ କରାଯାଇଛି। ମାନେ ଆପଣମାନଙ୍କୁ 6 ବର୍ଷ କଣ୍ଟ୍ରାକ୍ଚୁଆଲରେ ରଖାଯିବ, 6 ବର୍ଷ ପରେ ଆପଣମାନଙ୍କୁ ରେଗୁଲାର କରାଯିବ ଏବଂ ବେସିକ୍ ସାଲାରି ଯାହା ଥିବ ସେହି ଅନୁସାରେ ଆପଣମାନଙ୍କର ଦରମା ଷ୍ଟାର୍ଟ ହେବ। ଯଦି ଆମେ ଦେଖିବା ଓଡ଼ିଶା ପୋଲିସର କନେଷ୍ଟେବଳରେ ଆପଣମାନଙ୍କର ଦରମା 5,200ରୁ ଆରମ୍ଭ କରିକି 20,200 ପର୍ଯ୍ୟନ୍ତ ରହୁଛି, ଠିକ୍ ଅଛି। ଯଦି ଆପଣମାନେ ନିଯୁକ୍ତି ପାଉଛନ୍ତି ତାହେଲେ ଆପଣମାନଙ୍କର ପ୍ରଥମ ଯେଉଁ ମାସର ଦରମା ରହିବ ସେଥିରେ TADS ସବୁ ମିଶିକି ଆପଣମାନଙ୍କୁ ଟୋଟାଲ ଉପରେ 6,000 ସମଥିଂ ଟଙ୍କା ମିଳିବ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ କମ୍ ଟଙ୍କା ହୋଇପାରେ, କିନ୍ତୁ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟରେ ଚାକିରି ମିଳିଯିବ। ତେବେ ଏଥିରେ ଆପଣମାନଙ୍କର 5,200ର ଯେଉଁ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିଲା, ଏହା ଦିନକୁ ଦିନ ଆପଣମାନଙ୍କର ପ୍ରତ୍ୟେକ ମାସରେ କିଛି ନା କିଛି ଇନକ୍ରିମେଣ୍ଟ ହେବ, ଯେଉଁଟାକି ବଢ଼ିବାର ଲାଗିବ। ଟୋଟାଲ ଉପରେ ଆପଣମାନେ 6 ବର୍ଷ ଶେଷ ବେଳକୁ ଦରମା ଯାହା ହେଲେ ବି 12,000ରୁ 15,000 ଟଙ୍କା ପାଉଥିବେ ଏବଂ ଏଥିରେ ଆପଣମାନଙ୍କର ଟୋଟାଲ ଉପରେ ଯେତେବେଳେ 6 ବର୍ଷ ପରେ ଆପଣମାନେ ରେଗୁଲାର ହୋଇଯିବେ, ଆପଣମାନଙ୍କର ହଠାତ୍ ଆପଣମାନଙ୍କୁ 24,000ରୁ 25,000 ଟଙ୍କା ଦରମା ଆପଣମାନଙ୍କର ରେଗୁଲାର ହେଲା ପରେ ମିଳିବ, ଯେଉଁଟାକି ଅଫିସିଆଲି ଗାଇଡ଼ଲାଇନ୍ସ ଅନୁସାରେ ଆପଣମାନଙ୍କର ମେନ୍ସନ୍ କରାଯାଇଛି। ଯଦି ଗୋଟେ କ୍ୟାଣ୍ଡିଡେଟ୍ ରେଗୁଲାର ହୋଇଯାଉଛି ତାର ଦରମା ସେହି ଅନୁସାରେ ବୃଦ୍ଧି ପାଇଯାଇଥିବ, କାହିଁକିନା 6 ବର୍ଷ ପୂର୍ବରୁ ଆପଣମାନଙ୍କର ଯେମିତି ଦରମା ଇନକ୍ରିମେଣ୍ଟ ହେଉଥିଲା, 6 ବର୍ଷ ପରେ ଆପଣମାନଙ୍କର ରେଗୁଲାର ହେଲା ପରେ ଦରମା ବହୁମାତ୍ରାରେ ଇନକ୍ରିମେଣ୍ଟ ହୋଇଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ପ୍ରଶ୍ନ ଯାହାର ଉତ୍ତର ମୁଁ ଆପଣମାନଙ୍କ ସହିତ ସେୟାର କଲି, ଯାହାକି ଆପଣମାନେ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମକୁ ପଚାରିଥିଲେ, ଯେଉଁଥିରେ ମୁଁ ଆପଣମାନଙ୍କର ଟୋଟାଲ ଡାଉଟ୍ କ୍ଲିୟର କରାଇନେଲି। ତେବେ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ରୂପେ ଡାଉଟ୍ଟା କ୍ଲିୟର ହୋଇଯାଇଥିବ। ଯାହା ବି ଆପଣମାନେ ପଚାରିଥିଲେ, ମୋତେ ଯୋଗାଯୋଗ କରିଥିଲେ, ଯାହା ଯାହା ମନରେ ଡାଉଟ୍ ଥିଲା, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଡିଟେଲ୍ସରେ ଆପଣମାନଙ୍କ ସମ୍ପୂର୍ଣ୍ଣ ଡାଉଟ୍କୁ କ୍ଲିୟର କରିନେଇଛି। ତେବେ ଆପଣମାନଙ୍କୁ ଅନୁରୋଧ ରହିବ, ଯଦି ଆପଣମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଆପଣମାନଙ୍କର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହୋଇଯାଇଛି, ତେବେ ନିଶ୍ଚିନ୍ତ ରୂପେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ, କାହିଁକି ନା ମୁଁ ଡେଲି ବେସିକ୍ରେ ଆପଣମାନଙ୍କୁ ବହୁତ ସାରା ଅପଡ଼େଟ୍ ବୁଝାଇ ରଖୁଛି, ଯେଉଁଟାକି ଦେବା ଆବଶ୍ୟକ ରହିଛି ଆପଣମାନଙ୍କ ପାଇଁ, ଏବଂ ଆପଣମାନେ ଯଦି ନିଯୁକ୍ତି ପାଇବେ ବହୁତ ଖୁସି ଆମକୁ ଲାଗିବ, କାହିଁକିନା ଆମେ ସେଥିପାଇଁ ପ୍ରୟାସ କରୁଅଛୁ, ଯାହାକି ଲଗାତାର ଆପଣମାନଙ୍କ ପାଇଁ ରହିବ ଆଗାମୀ ଦିନମାନଙ୍କରେ। ତେବେ ନିଶ୍ଚିନ୍ତ ରୂପେ ଭଲ ପାଇବା ସ୍ୱରୂପ ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିବେ, ଟାଇମ୍ ଟୁ ଟାଇମ୍ ଆପଣମାନେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆମର ଏହି ଚ୍ୟାନେଲ ଜରିଆରେ ପାଇପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଆମର ଟେଲିଗ୍ରାମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମିଳିଯିବ, ଯେଉଁଠି କ୍ଲିକ୍ କରିକି ଆପଣମାନେ ଆମ ଟେଲିଗ୍ରାମ ହ୍ୱାଟ୍ସଆପ୍ ଗ୍ରୁପ୍କୁ ଜଏନ୍ କରିପାରିବେ। ସେଠି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ଅପଡେଟ୍ ଡେଲି ବେସିକ୍ରେ ଆପଣମାନେ ପ୍ରତିଦିନ ଛଡ଼ାଯାଉଛି, ଯାହା ବି ଛୋଟିଆ ଛୋଟିଆ ଇନଫର୍ମେସନ୍ ଆସୁଛି ସେଠାରେ ମୁଁ ବେସିକାଲି ପ୍ରୋଭାଇଡ଼ କରିନେଉଛି, ଆପଣମାନେ ଦେଖିପାରିବେ ଯଦି ଆପଣମାନେ ଜଏନ୍ କରିଥିବେ। ତେଣୁକରି ନିଶ୍ଚିନ୍ତ ରୂପେ ଆପଣମାନଙ୍କୁ ଗୋଟିଏ କଥା ମନେ ରଖିବାର ଅଛି, ଆପଣମାନଙ୍କୁ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିବାର ଅଛି, ଯାହାଦ୍ୱାରା କି ଡେଲି ବେସିକ୍ରେ ଇନଫର୍ମେସନ୍ ଆପଣମାନେ କେବେ ବି ମିସ୍ କରିପାରିବେନି ଏବଂ ଲାଷ୍ଟକୁ ଆପଣମାନଙ୍କୁ ଜବ୍ଟି ହାସଲ କରିବ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ନିଶ୍ଚିନ୍ତ ରୂପେ ଆମ ସହିତ ଯୋଡ଼ି ରୁହନ୍ତୁ। ଯଦି ଆଉ କିଛି ବି କମେଣ୍ଟ ରହିଯାଇଛି, ଆଉ କିଛି ଡାଉଟ୍ ରହିଯାଇଛି ଯାହା ମୁଁ କ୍ଲିୟର କରିପାରିନି ଆପଣମାନଙ୍କର, ତେବେ ନିଶ୍ଚିନ୍ତ ରୂପେ କମେଣ୍ଟ କରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେଇ ରଖିବି, ନଚେତ୍ ହ୍ୱାଟ୍ସଆପ୍ ମାଧ୍ୟମରେ ମୋତେ ଯୋଗାଯୋଗ କରନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ରହିଛି। ବେସିକାଲି ଆମର ପ୍ରଥମ ଏବଂ ଦ୍ୱିତୀୟ ହ୍ୱାଟ୍ସଆପ୍ ଗ୍ରୁପ୍ଟି ଫୁଲ୍ ହୋଇସାରିଛି, 3 ନମ୍ବର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନଙ୍କୁ ଜଏନ୍ କରିବାକୁ ମୋର ଅନୁରୋଧ ରହିବ। ତେବେ ନିଶ୍ଚିନ୍ତ ରୂପେ ଆପଣମାନଙ୍କୁ ଜଣାଇ ରଖିବି, ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଯାହା ବି ଅପଡ଼େଟ୍ ଦେଲି
ଫ୍ରେଣ୍ଡଲି ଆପଣ ମାନଙ୍କ ପାଇଁ ପୁରା କ୍ଲିୟରଲି ମେନସନ୍ କରି ନେଇଛି, ଯାହା ବି ଆପଣମାନଙ୍କ ଡାଉଟ୍ ଥିଲା ସମ୍ପୂର୍ଣ୍ଣ ରୂପେ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବା, ନେକ୍ସଟ ଏପିସୋଡ଼ରେ କିଛି ନୂଆ ତଥ୍ୟ ଆପଣମାନଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।